ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଅକାରଣେ ଯାଉଛି ଜୀବନ, କେତେ ଯେ ଘର ସଂସାର ଉଜୁଡ଼ି ଯାଉଛି, କେତେ ଯେ ମାଆ କୋଳ ଖାଲି ହୋଇଯାଉଛି ତାର ହିସାବ ନାହିଁ। ସକାଳ ହେବା ମାତ୍ରେ ଆଖି ସାମ୍ନାକୁ ଅନେକ ସଡ଼କ ଦୁର୍ଘଟଣାର ଚିତ୍ର ଆସିଯାଉଛି। ଲୋକଙ୍କୁ ଏ ସମ୍ପର୍କରେ ବୁଝାଇବା ସତ୍ତ୍ୱେ ମଧ୍ୟ ଏହା ଉପରେ ରୋକ ନ ଲାଗିବା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ଗତ ବର୍ଷ ଅପେକ୍ଷା ଏଥର ଉଦ୍ବେଗଜନକ ସ୍ଥିତି। ଓଡ଼ିଶାରେ ଗୋଟିଏ ବର୍ଷରେ ଦୁର୍ଘଟଣା ଜନିତ ମୃତ୍ୟୁ 24.91% ବୃଦ୍ଧି ପାଇଛି। ମୃତ୍ୟୁର ତୀବ୍ର ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରି ରାଜ୍ୟ ପରିବହନ ବିଭାଗ ସଚେତନତା ସୃଷ୍ଟି ପାଇଁ ଅଧିକ ପାଣ୍ଠି ନିଶ୍ଚିତ କରିଛି। ଏକ ବର୍ଷରେ 24.91% ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାର ପାଣ୍ଠି ପ୍ରବାହ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ପୋଲିସ ରିପୋର୍ଟ ଅନୁଯାୟୀ 2022 ମସିହାରେ ସଡ଼କ ଦୁର୍ଘଟଣାରେ 5467 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହା 2021 ତୁଳନାରେ 7.6% ବୃଦ୍ଧି ପାଇଥିଲା। 2023 ମସିହା ଜାନୁଆରୀ ଏବଂ ଫେବୃଆରୀ ମାସରେ ଅବସ୍ଥା ଆହୁରି ବିଗିଡ଼ି ଯାଇଛି ବୋଲି ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ସମସ୍ତ ସଂଗ୍ରହକାରୀ ତଥା ପୋଲିସ ଅଧୀକ୍ଷକଙ୍କୁ ସୂଚନା ଦେଇଛନ୍ତି। ଶ୍ରୀମତୀ ପାଢ଼ୀ ସୂଚନା ଦେଇଛନ୍ତି, 2022 ମସିହା ଜାନୁଆରୀ ଏବଂ ଫେବୃଆରୀ ମାସ ତୁଳନାରେ ଜାନୁଆରୀ ଏବଂ ଫେବୃଆରୀ 2023ରେ ମୃତ୍ୟୁ ହାର 24.91% ବୃଦ୍ଧି ପାଇଛି। ଦେଖାଯାଉଛି ଯେ ଦେଓଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମାଲକାନଗିରି ଏବଂ ନୂଆପଡ଼ା ଭଳି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 50%ରୁ ଅଧିକ ମୃତ୍ୟୁ ଘଟିଛି। ତିନୋଟି ଜିଲ୍ଲା ଝାରସୁଗୁଡ଼ା, ଯାଜପୁର ଏବଂ ଦେଓଗଡ଼ରେ ଏହି ସମୟରେ ସଡ଼କ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଗତ 3 ବର୍ଷର ପରିସଂଖ୍ୟାନର ଯଦି କୌଣସି ସୂଚକ ଥାଏ, ତେବେ ଓଡ଼ିଶା ଦେଶରେ ଏକ ବଡ଼ ପ୍ରମୁଖ ସଡ଼କ ଦୁର୍ଘଟଣା ମୃତ୍ୟୁହାର କରିଡର ଭାବରେ ଦ୍ରୁତ ଗତିରେ ଉଭାହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ପରିସଂଖ୍ୟାନ ଗତ 3 ବର୍ଷ ମଧ୍ୟରେ ଦୈନିକ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟୁଛି। ତେବେ ଏହି ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାର କାରଣ କ'ଣ? ପୀଡ଼ିତମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବାରେ ବିଫଳତା ମୃତ୍ୟୁହାର ବଢ଼ିବାର ଏକ ପ୍ରମୁଖ କାରଣ ବୋଲି ସଡ଼କ ସୁରକ୍ଷା ପ୍ରଚାରକମାନେ କହିଛନ୍ତି। ଟ୍ରାଫିକ୍ ସିଗ୍ନାଲ ଠିକ୍ ସ୍ଥାନରେ ନ ରହିବା, ଖରାପ ରକ୍ଷଣାବେକ୍ଷଣ ଯାନ ଏବଂ ବେପରୁଆ ଡ୍ରାଇଭିଂ, ମଦ୍ୟପାନ ପ୍ରଭାବରେ ଗାଡ଼ି ଚଳାଇବା, ଅନଧିକୃତ ରାସ୍ତା ପାର୍କିଂ ସଡ଼କ ଦୁର୍ଘଟଣାର କାରଣ ମଧ୍ୟ। ଏହାଛଡ଼ା ରାସ୍ତାରେ ବୁଲୁଥିବା ଗାଈ, ଷଣ୍ଢ, ଛେଳି, ମେଣ୍ଢା ଇତ୍ୟାଦି ପାଇଁ ମଧ୍ୟ ସଡ଼କ ଦୁର୍ଘଟଣା ହେଉଛି। ଦୁର୍ଘଟଣା ହାରକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ରାଜପଥକୁ CCTV ନଜରରେ ରଖାଯାଇଛି। ବେପରୁଆ ଡ୍ରାଇଭିଂ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯାଉଛି। ସଡ଼କ ଦୁର୍ଘଟଣାର ଏକ ପ୍ରମୁଖ କାରଣ ହେଉଥିବା ଅନଧିକୃତ ସଡ଼କ ପାର୍କିଂକୁ କଡ଼ା ମୁକାବିଲା କରାଯାଉଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଆରମ୍ଭ ହୋଇଥିବା ପଦକ୍ଷେପଗୁଡ଼ିକ ମଧ୍ୟରେ ମଦ୍ୟପ ଡ୍ରାଇଭିଂ ଚିହ୍ନଟ କରିବା, ସ୍ପିଡ୍ ଡିଟେକ୍ସନ୍ ରାଡର୍, ଦୁର୍ଘଟଣା ହେଉଥିବା ରାସ୍ତାରେ କ୍ୟାମେରା ଲଗାଇବା ପରି ଅନେକ ପଦକ୍ଷେପ ସରକାର ଲାଗୁ କରିଛନ୍ତି। ଦ୍ରୁତ ଡ୍ରାଇଭିଂ ଏବଂ ସମସ୍ତ ପ୍ରକାରର ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ କଠୋର ଭାବରେ ଦଣ୍ଡ ମଧ୍ୟ ଦିଆଯାଉଛି। ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ରାଜପଥରେ ଦୁର୍ଘଟଣା ପ୍ରବଣ ଜୋନ୍ ସହିତ ରେଟ୍ରୋ ପ୍ରତିଫଳିତ ଟେପ୍ ଲଗାଯାଇଛି। ଏତେ ସବୁ ପରେ ମଧ୍ୟ ଦୁର୍ଘଟଣା କମିବାର ନାଁ ନେଉନାହିଁ, ସେଥିପାଇଁ ସରକାରଙ୍କୁ ଆହୁରି ଦୃଢ଼ମୂଳ ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।